ସଶକ୍ତିକରଣ ପାଇଁ ବଳି ପଡ଼ିଲା ଶହ ଶହ ମୂଲ୍ୟବାନ ଗଛ। ଜିଲ୍ଲାରେ ପ୍ରଦୂଷଣର ମାତ୍ରା ବଢ଼ୁଥିବା ବେଳେ ମୂଲ୍ୟବାନ ଗଛ କାଟିବାରେ ଲାଗିଛି ଜିଲ୍ଲା ପ୍ରଶାସନ। ଚାରିଆଡ଼ୁ ପ୍ରକାଶ ପାଇଲା ଅସନ୍ତୋଷ। ଏ ହେଉଛି ବାଲେଶ୍ୱର 16 ନମ୍ବର ଓ 60 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଦହପଡ଼ା ଫୁଲରାଡ଼ି PWD ରାସ୍ତା। ବିଭାଗ ଦ୍ୱାରା ଚାଲିଛି ପ୍ରଶସ୍ତି କାର୍ଯ୍ୟ। 4 ଲେନ୍ ବିଶିଷ୍ଟ ରାସ୍ତା ପାଇଁ 26 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଛି। ହେଲେ ରାସ୍ତା କଡ଼ରେ ଥିବା 545 ମୂଲ୍ୟବାନ ଗଛକୁ କାଟି ଦିଆଯାଇଛି। ତାହା ମଧ୍ୟରୁ ଶତାଧିକ ଗଛର ବୟସ 100 ବର୍ଷରୁ ମଧ୍ୟ ଅଧିକ ରହିଛି। ନିୟମ ଅନୁଯାୟୀ ଗୋଟିଏ ଗଛ କାଟିଲେ 2ଟି ଗଛ ଲଗାଇବାକୁ ପଡ଼େ। ହେଲେ ତାହା ଏଠାରେ ଦେଖିବାକୁ ମିଳିନଥିବା କଥା କହିଛନ୍ତି ଅଞ୍ଚଳବାସୀ। ମୁଁ ତ ମୋର ତ 60 ବର୍ଷ ହେଲାଣି। ମୋ ବାପ ଅମଳରୁ ବି ବାପମାନେ ବି କହୁଛନ୍ତି ବହୁତ ଦିନ ସେ ହେଲାଣି। ଏଠି ତ ରାସ୍ତାର ଗଛ ଦେଲେ ରାସ୍ତାରେ ଟିକେ ମେଘ ବର୍ଷା ହେବା ବେଳକୁ କେହି ଠିଆ ହୋଇପାରୁଥିଲେ। ଗୁରୁ ଗାଈ ଗୁଡ଼ାକ ଖରା ହେବା ବେଳକୁ ଗଛ ମୂଳ ଆସିକି ଠିଆ ହେଉଥିଲେ। ଆଉ ତା ସରକାର ତା ସଡ଼କ ତିଆରି କରିବ, ଗଛ କଡ଼ିବ, ଆମେ ଆଉ କିଛି କହିବା ତାଙ୍କୁ କହୁ। ରାଜ୍ୟରେ ପ୍ରଦୂଷଣ ଜିଲ୍ଲାମାନଙ୍କ ମଧ୍ୟରେ ବାଲେଶ୍ୱରରେ ପ୍ରଦୂଷଣର ମାତ୍ରା ସର୍ବାଧିକ ବିପଦ ସଙ୍କେତ ଉପରେ ରହିଆସିଛି। ତା ଛଡ଼ା ଜିଲ୍ଲା ବେଆଇନ ଇଟାଭାଟି ରାଇସ୍ ମିଲ୍ କଳକାରଖାନାଗୁଡ଼ିକରୁ ନିର୍ଗତ ହେଉଥିବା ଧୂଆଁ ବାୟୁ ପ୍ରଦୂଷଣର ମାତ୍ରାକୁ ଆହୁରି ବଢ଼ାଉଛି। କିନ୍ତୁ ଜିଲ୍ଲା ପ୍ରଶାସନ ବେଫିକର ହୋଇ ଶହ ଶହ ଗଛ କାଟିବାରେ ଲାଗିଛି, ଯାହାକୁ ବିଭିନ୍ନ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ଗଛ କାଟିବା ଦ୍ୱାରା ତ ବହୁତ କଷ୍ଟ ଲାଗୁଛି, ଆମକୁ ଦୁଃଖ ବି ଲାଗୁଛି, କାନ୍ଦ ବି ମାଡ଼ୁଛି। କାହିଁକିନା ପୁରା 4 କିଲୋମିଟର ରାସ୍ତା ପୁରା ଆମେ ଖରାରେ ହିଁ ଯିବା। ଯଦି ଦୈବାତ କାହାରି କେହି ଲୋକର କିଛି ଅସୁବିଧା ହେଲା ତାହେଲେ ସିଏ ଆଉ ମାନେ ବଞ୍ଚିବା ତା ପାଇଁ କଷ୍ଟ କରିବାକୁ ପଡ଼ିବ। ଆଉ ଏ ଗଛ ହେଉଛି 70-80 କି 100 ବର୍ଷର ଗଛ। ଇଏ ଆମ ଜନ୍ମ ଆଜି 50 ବର୍ଷ ହୋଇଗଲାଣି, ତା ଆଗରୁ ଏଇଭଳିଆ ବଡ଼ ଗଛ ହିଁ ଥିଲା। ଯଦି ଗଛ କଟାଗଲା ତା ପୂର୍ବରୁ 10 ବର୍ଷ ଆଗରୁ କି 15 ବର୍ଷ ଆଗରୁ କିଛି ଗଛ ଯଦି ଲଗାଇଥାନ୍ତା ସେଇ ଡିଷ୍ଟାନ୍ସ କରିକି ତାହେଲେ ହୁଏତ ଏବେ ଗଛ ଗୁଡ଼ା ବଡ଼ ବଡ଼ ହୋଇଥାନ୍ତା। କଟାଯାଇଥିବା ଗଛଗୁଡ଼ିକ ମଧ୍ୟରେ 22ରୁ ଅଧିକ ମହୁଲ ଗଛ, 100ରୁ ଅଧିକ ଆମ୍ବ ଗଛ, 100 ବର୍ଷର ବର ଓ ଅସୁସ୍ଥ ଗଛ ଲିମ୍ବ ଅର୍ଜୁନ ଭଳି ଶତାଧିକ ଗଛ ରହିଛି। ଆଉ ଗଛ କାଟିବାକୁ ନେଇ ପରିବେଶବିତ୍ ଓ ଗ୍ରାମବାସୀ ସହ୍ୟ କରିପାରୁନାହାନ୍ତି। ଅନ୍ୟପଟେ ଏ ଦିଗରେ ବନ ବିଭାଗର ଅଧିକାରୀ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଥିବା ବେଳେ ରେଞ୍ଜର କହିଛି ପୁନଶ୍ଚ ସମାଧାନ ସଂଖ୍ୟକ ଗଛ ଲଗାଇ ପରିବେଶ ସନ୍ତୁଳନ ରକ୍ଷା କରାଯିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ତାପସଙ୍କ ସହ ସଞ୍ଜୟ ମହାଲିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।